କାହାର ସଡ଼ାକୁ ନ ସିଧା ହେବା ପର୍ଯ୍ୟନ୍ତ ବାସ୍ ବାସ୍ ଏତିକି ନହେଲେ ସଫା ହେଇଯିବ। କଣ କହିଲୁ ରେ? ଆପଣ ଗୋଟେ କୁକୁର। ବସ୍କୁ କୁକୁର କହିବୁ, ବସ୍କୁ କୁକୁର କହିବୁ ତୁ ପୁଣି। ରହିଯାବ ବିସ୍କୁଟ ପାଣି ଦେଇକି ଆସିବୁ। ହଁ ସେ କଥା ତ ମୁଁ ହେଲେ କହିବାରେ କରିଦେଲୁ ଡରିଲୁ କାହିଁକି ଆଗକୁ? ଆରେ ସେଇଟା ଥିଲା ମୋର ବିଜନେସ୍। ସେ ଲୋକଟା ବୁଝିପାରୁନଥିଲା ତ ତା ଡରିଲୁ କାହିଁକି? ତୁ ଡରିଲି ଆଚ୍ଛା ତୁ ସେଇଟା ଡରିଲୁ। ଡରନି ଏଇଠି ସବୁ ବସ୍ ଅର୍ଡରରେ ଚାଲିବ। ବସ୍ ଅର୍ଡରରେ ବନ୍ଦ ହବ। ଡରିଲୁ ବୋଲି ମୁତି ଦେଲୁ। ହଉ ଆଡ଼ଜଷ୍ଟ କରିନେ। ମୋର କାହିଁକି ଆଜି ଡେରି ହେଲା କିରେ? ବସ୍ ତୁ ମୋର ଚେଲା, ଡ୍ୟୁଟିରେ କରିବୁନି ଅବହେଳା। ପଇସା ବଢ଼େଇ ଦେଲେ କଲେ ହେଲା, ବୁଝିଲୁ? ଭଲରେ ରହିଲା ଶିଉଳି କଣ୍ଟା। ତୁ ଆଗ ଏଇଠି କାମ କରିବୁ 12 ଘଣ୍ଟା, ସ୍ତ୍ରୀ ପାଖରେ ତାପରେ ଶୋଇବୁ ବେଶୀ ଘଣ୍ଟା, ବୁଝିଲୁ? ଅଣ୍ଡରଷ୍ଟାଣ୍ଡ? बात तो सही है। ଶଳା କି ରିଟର୍ନ ରଖିଛି ଆଉ ଚମକି ଯାଉଛି ମୁଁ। ଆପଣଙ୍କ ସେ ଯୋଉ ଡିଲଟା ଯୋଉ କରିଥିଲେ ଏଠି ଫାଇନାଲ ହେଇଗଲା। ଏଡో ଆପଣଙ୍କ ପାଇଁ ଗିଫ୍ଟ ଡିଲଟା ଫାଇନାଲ ହେଲା। ଓକେ ଏଡो ତ ମତେ ବ୍ରେଡ ଚିଲି। ଆରେ ବିସ୍କୁଟଟା କଣ ଧରିଛୁ? ଦଉନୁ, ଏଇଟା ବି ମୋର ହେଇଥିବ। ବସ୍ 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 ସେଟା କୁକୁର ବସ୍ ବିସ୍କୁଟ ଥିଲା। ବସ୍ କୁକୁର ବିସ୍କୁଟ ମୋର ନ ଅପସିଟ୍ ନମସିଟ୍ ନମସ୍କାର। बॉस को कुकुर बिस्कुट दिला झाड़ेंगे नहीं साला। मुझे पसंद नहीं है।